ନମସ୍କାର, ମୋର ଦେଶୀକୁତ ଶୁଣବା ଭାଇ ଭଉଣୀ ମନ, ମୁଇଁ ଆଜିକାଲିର ମୋବାଇଲ ବିଷୟରେ ଗୋଟେ ପଦ ଲେଖିଲି ଅଛି। ଆଜିକାଲିର ପିଲାମାନେ ନିଜର ଆୟା ବୁଆ ଲଗେ ମନ ନ ଦେଇ ମୋବାଇଲ ଲଗେ ସଦେ ସାଙ୍ଗେ ମନ ଦେଲାଇନି। ହେଟା ଆଜି ଦୁଇ ପଦ ଗୀତ ଗାଇଲି ଅଛି। ଭଲ ଲାଗିଲେ ସବସ୍କ୍ରାଇବ କରା, ଲାଇକ କରା, ସେୟାର କରା। ମୋର ସାଙ୍ଗେ ବାଜାବାଲା ସାଥ ଦେଲା ଅଛି ଖଗପତି, ଆର୍ ଖଣ୍ଡଣୀବାଲା ଆମର ବଡ଼ ଭାଇ ଦୈତାର ନନା, ଏବଂ କ୍ୟାମେରାବାଲା ଆମର ଦୁର୍ଯ୍ୟୋଧନ। ନମସ୍କାର, ଜୁହାର। ଆଜିକାଲି ଫରଜି ମୋବାଇଲ ଖାଇ ଦେଲା ଦେଖା କାଲ, ଆଜିକାଲି ଫରଜି ମୋବାଇଲ ଖାଇ ଦେଲା ଦେଖା କାଲ। ଗାଇଲି ପରେ କଲ।
Thank you.